ସନ୍ସାଇନ୍ ହସ୍ପିଟାଲ୍ସ ଭୁବନେଶ୍ୱର। ଆଜି ବ୍ରେନ୍ ଷ୍ଟ୍ରୋକ୍ ବିଷୟରେ ଆସନ୍ତୁ କିଛି ଜାଣିବା। ତ ବ୍ରେନ୍ ଷ୍ଟ୍ରୋକ୍ ଆମେ ଏହାକୁ ସାଧାରଣ ଭାବେ ବ୍ରେନ୍ ଆଟାକ୍ ବା ପକ୍ଷାଘାତ ରୋଗ ବା ପାରାଲିସିସ୍ ବୋଲି କହିଥାଉ। ତ ଏଇ ବ୍ରେନ୍ ଷ୍ଟ୍ରୋକ୍ ହେଉଛି ସେକେଣ୍ଡ ମୋଷ୍ଟ କମନ୍ କଜ୍ ଅଫ୍ ଡେଥ୍ ଆଣ୍ଡ ମୋଷ୍ଟ କମନ୍ କଜ୍ ଅଫ୍ ଡିଜାବିଲିଟି ୱାର୍ଲ୍ଡ ୱାଇଡ଼। ଆମ ଭାରତବର୍ଷରେ ପ୍ରତିବର୍ଷ 15 ଲକ୍ଷ ଲୋକ ଏହି ବ୍ରେନ୍ ଷ୍ଟ୍ରୋକ୍ ବା ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ସାଧାରଣତଃ ଏହା ଦୁଇ ପ୍ରକାର ହୋଇଥାଏ। ଗୋଟେ ହେଉଛି ଇସ୍କେମିକ୍ ଷ୍ଟ୍ରୋକ୍, ଯେଉଁଥିରେ କି ବ୍ରେନ୍କୁ ରକ୍ତ ପ୍ରବାହ ବନ୍ଦ ହୋଇଯାଇଥାଏ। ଆଉ ଗୋଟେ ହେଉଛି ହେମୋରେଜିକ୍ ଷ୍ଟ୍ରୋକ୍, ଯେଉଁଥିରେ କି ରକ୍ତନଳୀ ବ୍ରେନ୍ ମଧ୍ୟରେ ଫାଟି ଯାଇଥାଏ, ଯେଉଁଥିରେ କି ରକ୍ତନଳୀ ଫାଟି ବ୍ରେନ୍ରେ ରକ୍ତ ଜମାଇକି ଜମାଟ ବାନ୍ଧି ଯାଇଥାଏ, ଯାହାଦ୍ୱାରା କି ବ୍ରେନ୍ର ଫଙ୍କସନ୍ଟି ଠିକ୍ସେ ହୋଇପାରେ ନାହିଁ ଏବଂ ତାଦ୍ୱାରା ଆମର ବିଭିନ୍ନ ପ୍ରକାର ସିମ୍ପଟମ୍ସ ଦେଖାଯାଇଥାଏ। ତେବେ ବ୍ରେନ୍ ଷ୍ଟ୍ରୋକ୍ର କ'ଣ କ'ଣ ରିସ୍କ ଫ୍ୟାକ୍ଟର୍ ରହିଛି, କେଉଁଥିପାଇଁ ବ୍ରେନ୍ ଷ୍ଟ୍ରୋକ୍ ହୁଏ? ବ୍ରେନ୍ ଷ୍ଟ୍ରୋକ୍ର ବହୁତ ରିସ୍କ ଫ୍ୟାକ୍ଟର୍ ଅଛି, ଯେପରିକି ଗୋଟେ ହେଉଛି ବୟସ। ଯେତେ ସାଧାରଣତଃ ଏହା ବୟସ୍କ ଲୋକଙ୍କ ପାଖରେ ଦେଖାଯାଇଥାଏ, 50-60 ବର୍ଷ ଲୋକଙ୍କର ବୟସ ହେବା ପରେ ସାଧାରଣତଃ ଏହା ଦେଖାଯାଇଥାଏ। ତା ସହିତ ଡାଇବେଟିସ୍, ବ୍ଲଡ଼୍ ପ୍ରେସର୍, ହାଇ କୋଲେଷ୍ଟ୍ରଲ୍ ଲେବଲ୍, ସ୍ମୋକିଂ, ଆଲକୋହଲ ଏସବୁ ମଧ୍ୟ ବ୍ରେନ୍ ଷ୍ଟ୍ରୋକ୍ର ରିସ୍କ ଫ୍ୟାକ୍ଟର୍ ବଢ଼ାଇଥାନ୍ତି। ବିଭିନ୍ନ ପ୍ରକାର ହାର୍ଟ ଡିଜିଜ୍ ଯେମିତିକି ଆଟ୍ରିଆଲ୍ ଫିବ୍ରିଲେସନ୍, ଡାଇଲେଟେଡ୍ କାର୍ଡ଼ିଓମାୟୋପାଥି, ପ୍ୟାଟେଣ୍ଟ ଫୋରାମେନ୍ ଓଭେଲ୍ ଏସବୁ ମଧ୍ୟ ବ୍ରେନ୍ ଷ୍ଟ୍ରୋକ୍କୁ କରାଇଥାନ୍ତି। ତ ବ୍ରେନ୍ ଷ୍ଟ୍ରୋକ୍ର ସିମ୍ପଟମ୍ସ କ'ଣ ହୋଇପାରେ, ତା'ର ଲକ୍ଷଣ ଗୁଡ଼ିକ କ'ଣ? ଯେମିତିକି ବ୍ରେନ୍ ଷ୍ଟ୍ରୋକ୍ ସାଧାରଣତଃ ହଠାତ୍ ହିଁ ହୋଇଥାଏ। ତ ଏଥିରେ ସାଧାରଣତଃ ଗୋଟେ ଆମର ଶରୀରର ଗୋଟେ ପାର୍ଶ୍ୱର ହାତ ଗୋଡ଼ ଦୁର୍ବଳ ହୋଇଯାଇଥାଏ, ତା ସହିତ ହାତ ଗୋଡ଼ ମଧ୍ୟ ସୁନ୍ ପଡ଼ିଯାଇଥାଏ, ମୁହଁଟା ଗୋଟେ ସାଇଡ଼କୁ ବଙ୍କା ହୋଇଯାଇଥାଏ, ଲୋକର କଥାଟା ଅସ୍ପଷ୍ଟ ହୋଇଯାଏ ବା ପାଟିଟା ଖନି ମାରେ। ଏହା ସହିତ ବେଳେବେଳେ ଲୋକଟା କିଛି ବୁଝିପାରେ ନା, କଥା ବୁଝିପାରେ ନା କିମ୍ବା କହିପାରେ ନା। ଚାଲିବା ସମୟରେ ଲୋକ ଟଳମଳ ହୋଇପାରେ, ତା'ର ମୁଣ୍ଡ ବୁଲେଇ ପାରେ, ହଠାତ୍ ମୁଣ୍ଡ ତୀବ୍ର ମୁଣ୍ଡବିନ୍ଧା ହୋଇପାରେ, ଦୃଷ୍ଟିଶକ୍ତିରେ ମଧ୍ୟ କମ୍ ଦେଖା ହୋଇପାରେ, ହ୍ରାସ ପାଇପାରେ। ଯଦି ଏସବୁ ସିମ୍ପଟମ୍ସ ହୁଏ ତାହେଲେ ଆମେ ତାକୁ ବ୍ରେନ୍ ଷ୍ଟ୍ରୋକ୍ ହୋଇଛି ବୋଲି କହିପାରିବା। ପର୍ଟିକୁଲାରଲି ଆମର ଇସ୍କେମିକ୍ ଷ୍ଟ୍ରୋକ୍, ଯଦି ଆମେ ପେସେଣ୍ଟ ରୋଗୀଟି ଆମ ପାଖକୁ 4.5-4 ଘଣ୍ଟା ଭିତରେ ଆସୁଛି, ତାହେଲେ ଆମେ ତାକୁ ଗୋଟେ ଇଞ୍ଜେକ୍ସନ୍ TPA, ଟିସୁ ପ୍ଲାଜମା ଆକ୍ଟିଭେଟର୍ ଦେଇଥାଉ, ଯାହାଦ୍ୱାରା କି ଷ୍ଟ୍ରୋକ୍ ପରେ ତା'ର ଡିଜେବିଲିଟି ହ୍ରାସ ପାଇଥାଏ। ତ ଷ୍ଟ୍ରୋକ୍କୁ କ'ଣ ରୋକାଯାଇପାରିବ କି? ହଁ, ନିଶ୍ଚିତ ଭାବରେ ଏହାକୁ ଆମେ ଷ୍ଟ୍ରୋକ୍କୁ ରୋକିପାରିବା। ତ ପ୍ରତି ଯଦି ଆମର 40 ବର୍ଷ ପରେ ପ୍ରତି ଲୋକ ନିୟନ୍ତ୍ରଣ ନିୟମିତ ଭାବରେ ତାଙ୍କର ବ୍ଲଡ଼୍ ସୁଗାର, ବ୍ଲଡ଼୍ ପ୍ରେସର୍ ଚେକ୍ କରିବେ, ତା ସହିତ ଦୈନନ୍ଦିନ 30-45 ମିନିଟ୍ ବ୍ୟାୟାମ କରିବେ, ଆଉ ଖାଦ୍ୟରେ ମଧ୍ୟ କୋଲେଷ୍ଟ୍ରଲ୍ ଯେମିତି ସାଚୁରେଟେଡ଼୍ ଫ୍ୟାଟ୍ସ ସେସବୁ କମ୍ ଖାଇବେ, ଏସବୁ କଲେ ଆମେ ଆଉ ତା ସହିତ ସ୍ମୋକିଂ ଆଲକୋହଲ୍ଠୁ ଦୂରେଇ ରହିଲେ ଆମେ ଷ୍ଟ୍ରୋକ୍କୁ କିଛି ମାତ୍ରାରେ ଆମଠାରୁ ଦୂରେଇ ରଖିପାରିବା। ଏଠି ଆମର ସନ୍ସାଇନ୍ ହସ୍ପିଟାଲରେ ଆମ ଷ୍ଟ୍ରୋକ୍ ପାଇଁ ଗୋଟେ ଡେଡିକେଟେଡ୍ ଏମର୍ଜେନ୍ସି ଟିମ୍ ଅଛି। ତ ପେସେଣ୍ଟ ଆସିଲେ ଆମେ ଆମର ଷ୍ଟ୍ରୋକ୍ ପେସେଣ୍ଟକୁ ଯଦି ଇସ୍କେମିକ୍ ଷ୍ଟ୍ରୋକ୍ ହୋଇଥାଏ ତାହେଲେ ଆମେ ତାକୁ ଯଦି 4.5 ଘଣ୍ଟା ଭିତରେ ଆସେ ତାହେଲେ ଆମେ ତାକୁ ଟିସୁ ପ୍ଲାଜମା ଆକ୍ଟିଭେଟର୍ ଦେଇପାରିବା। ଆଉ ତା ସହିତ ଯଦି ବେଳେବେଳେ ହେମୋରେଜିକ୍ ଷ୍ଟ୍ରୋକ୍ ମଧ୍ୟ ବଡ଼ ରକ୍ତ ଜମାଟ ବାନ୍ଧିଯାଏ, ସେ କ୍ଷେତ୍ରରେ ବେଳେବେଳେ ଅପରେସନ୍ କରିବାକୁ ଥାଏ ପଡ଼ିଥାଏ। ଆମର ଏଠି ମଧ୍ୟ ଦକ୍ଷ ନିରୋସର୍ଜନମାନେ ଅଛନ୍ତି, ଯେଉଁମାନେ କି ସେଥିରେ ଆମକୁ ସାହାଯ୍ୟ କରିଥାନ୍ତି। ତା ସହିତ ବହୁତ ଷ୍ଟ୍ରୋକ୍ ପେସେଣ୍ଟମାନଙ୍କୁ ଆଇସିୟୁ କେୟାର ମଧ୍ୟ ଦରକାର ପଡ଼ିଥାଏ। ଏଠି ଆମର ଭଲ ଫାସିଲିଟିଜ୍ ଅଛି, ଆଇସିୟୁ କେୟାର ମଧ୍ୟ ଭଲ ଫାସିଲିଟିଜ୍ ଅଛି, ବହୁତ ଲୋକ ଏଠି ଆସି ଉତ୍ତମ ଚିକିତ୍ସା ପାଇପାରୁଛନ୍ତି। ତା ସହିତ ଆମର ପୋଷ୍ଟ ଷ୍ଟ୍ରୋକ୍ ରିହାବିଲିଟେସନ୍ ପାଇଁ ଯେଉଁ ଫିଜିଓଥେରାପି ନିହାତି ଦରକାର, ଆମର ଏଠି ମଧ୍ୟ ଗୋଟେ ଡେଡିକେଟେଡ଼୍ ଫିଜିଓଥେରାପି ଟିମ୍ ଅଛନ୍ତି, ଯେଉଁଥିରେ କି ଆମର ଲୋକଙ୍କୁ ଷ୍ଟ୍ରୋକ୍ ପରେ ରିହାବିଲିଟେସନ୍ ବା ତାଙ୍କର ଡିଜେବିଲିଟି କମ୍ କରିବା ପାଇଁ ଚେଷ୍ଟା କରିଥାନ୍ତି। ସନ୍ସାଇନ୍ ହସ୍ପିଟାଲ୍ସ ଭୁବନେଶ୍ୱର।